ଷ୍ଟିଲ୍ କମ୍ପାନୀର ଦାଦାଗିରି ପରିବେଶ ପ୍ରଦୂଷଣ ନିୟମକୁ ଫୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଏ ହେଉଛି ସମ୍ବଲପୁର ରେଙ୍ଗାଲି ବିରଜା ଷ୍ଟିଲ୍ ପଛ ପାଖରେ ଥିବା ପାଉଁଶ ଗଦାର ଦୃଶ୍ୟ। କମ୍ପାନୀ ବେଆଇନ ଭାବେ ପରିବେଶ ପ୍ରଦୂଷଣ ନିୟମର ଧଜିଆ ଉଡ଼ାଇ ଏଠାରେ ପାଉଁଶ ଗଦା କରି ରଖୁଥିବା ବେଳେ ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ହୀରାକୁଦ ଜଳଭଣ୍ଡାର ମଧ୍ୟ ଏହାଦ୍ୱାରା ବିଶେଷ ଭାବେ ପ୍ରଦୂଷିତ ହେଉଛି। ପାଉଁଶ ସଂସ୍ପର୍ଶରେ ଆସି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆକ୍ଚୁଆଲି ଆସ୍ପନ୍ ହେଉନି, ଆସ୍ ପାହାଡ଼ କରାହେଉଛି। ଯେଉଁଟା ଆମେ କହୁଛୁ ଯେ ଆସ୍ପନ୍, କିନ୍ତୁ ନାଁଟା କହୁଛୁ ଆସ୍ପନ୍, କିନ୍ତୁ ପ୍ରକୃତିରେ ଆସ୍ପନ୍ ହେଉନି, ସେଟା ଆସ୍ ପାହାଡ଼ ହେଉଛି। ଏବଂ ଯାହାଫଳରେ କି ବର୍ଷା ସିଜନରେ ବର୍ଷା ପାଣିରେ ନିଶ୍ଚିତ ଭାବରେ ରିଜର୍ଭକୁ ସେଇଟା ପ୍ରଭାବିତ କରିବା ଏବଂ ଧୀରେ ଧୀରେ ଲାଷ୍ଟ ବେଳକୁ ଆମର ରିଜର୍ଭର ଏରିଆ ପୋତି ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଏତାର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି। ପ୍ରଶାସନ ବି ନିରବ କେମିତି ହେଉଛି ମୁଁ ବୁଝିପାରୁନି। ଯାହା ଉପରେ ଆମେ ନିଶ୍ଚିତ ଭାବେ ଘୋର ନିନ୍ଦା କରିବି, କାରଣ ମୁଇଁ ଜଣେ ସରପଞ୍ଚ ବନ୍ଦ କଲି। ତେଣୁ ରେଜର୍ଭର ସାମ୍ନାରେ ଯଦି ଆସ୍ପନ୍ ହେଇଛି ତାକେ ମୁଇଁ ସମ୍ମାନ ପାଉଛେ, ମୁଇଁ ଏପର୍ଯ୍ୟନ୍ତ ଦେଖିନାଇ ଯାଇ, କିନ୍ତୁ ମୁଇଁ ଯିବି। ଯଦି ରିଜର୍ଭର ସାମ୍ନାରେ ଯଦି ହେଇଛେ, ଇଟା ଏକଦମ ପୁରା ବହୁତ ତାର ଅପରାଧ ହେ ଆର୍ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ଗୋଟିଏ ପଟେ କମ୍ପାନୀ କର୍ତ୍ତୃପକ୍ଷ ସବୁ କିଛି ନିୟମ କାନୁନକୁ ଖାତିର ନ କରି ପାଉଁଶ ପାହାଡ଼ ସୃଷ୍ଟି କରିବାରେ ଲାଗିଥିବା ବେଳେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେବଳ ଜିଲ୍ଲା ପ୍ରଶାସନ କାହିଁକି, ଏହି ଘଟଣାରେ ଜିଲ୍ଲା ପ୍ରଦୂଷଣ ବୋର୍ଡ ମଧ୍ୟ କମ୍ପାନୀର ବେପରୁଆ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଚୁପଚାପ ବସି ରହୁଛି ପ୍ରଶାସନ, କ'ଣ ପାଇଁ ଜାଣିଶୁଣି ନୀରବ ରହୁଛି ସମ୍ବଲପୁର ପ୍ରଦୂଷଣ ବିଭାଗ, କୁଆଡ଼େ ଗଲେ ହୀରାକୁଦ ଜଳଭଣ୍ଡାରର ବିଭାଗୀୟ ଅଧିକାରୀ? ନିଜର ଡିସ୍ପୋଜାଲ ଏରିଆରେ ସେମାନେ ଆସ୍ ମାଉଣ୍ଟ କରିକି ରଖିଛନ୍ତି, ଆଉ ଏଇଟା ତ ନିୟମ ହିସାବରେ ତାଙ୍କୁ ଆମେ ପରମିସନ ମଧ୍ୟ ଦେଇଛୁ, କିନ୍ତୁ ତା ସହିତ ଆମେ ବି ପରମିସନ ଦିଆଯାଇଛି ଯେ ଆସ୍ ଉପରେ ସେମାନେ ସଏଲ ପକାଇକି ତାକୁ ଷ୍ଟାବିଲାଇଜ୍ କରିକି ତା ଉପରେ ପ୍ଲାଣ୍ଟେସନ୍ କରିବେ, ସୋ ଦ୍ୟାଟ୍ ସେ ଆସ୍ କୌଣସି ହିସାବରେ ନିକଟବର୍ତ୍ତୀ ଜଳବାୟୁ କିମ୍ବା ପାଣିକୁ କୌଣସି ପ୍ରକାର ସ୍ପିଲ୍ କରିବ ନାହିଁ। ଯଦି କିଛି ଅଛି ତ ଆମେ କମ୍ପ୍ଲେନ୍ ପେପର୍ ତ ପାଇନୁ, ଯଦି ଆସିବ ତ ଆମେ ଡେଫିନେଟଲି। ସାର୍ ଯେଉଁ ଆସ୍ ଆପଣଙ୍କର ଯେଉଁ ଗଦା ହେଇଛି ତା ଉପରେ ଆପଣ କ'ଣ କହିବେ? ଚାଲିଛି ନାଇଁ, ସେଟା ନିୟମ ଅଛି କି ତାମାନେ ରିଜର୍ଭରରେ ସେଟା ବର୍ଷା ହେଲେ ରିଜର୍ଭରକୁ ମାଡ଼ି ଯାଉଛି ସେ ଆସ୍ଟା? ତ ସେଟା ସାର୍ ବଡ଼ ମାନେ ଗଦା କରିଦେଲେଣି, ମାନେ ନିୟମଠୁ ଉର୍ଦ୍ଧ୍ୱରେ ଗଲାଣି ସାର୍। ସେଟା ସେଟା ଆମେ ଯାଇଥିଲୁ ମାର୍ଚ୍ଚ ମାସରେ, ମୁଁ ତ ଜଏନ୍ କରିଥିଲି ଡିସେମ୍ବରରେ, ତାପରେ ଯାଇକରି ଏଇଟା ଯେତେବେଳେ ଆମ ଦୃଷ୍ଟିଗୋଚର ହେଲା, ଯାଇକରି ଦେଖିଲୁ ଯେ ସେଟା ତାର ରତି ଜମିରେ ତାର ଆମର ବିରାଷ୍ଟ ଯେଉଁ ରତି ଜମି ନେଇଛି, ବାକି ସେଟା କାରଖାନା କିସମରେ କନଭର୍ସନ୍ କରିନି, ବୋଲେ ସେଥିପାଇଁ ଲେଖିକରି ମୁଁ ଦେଇଥିଲି ତହସିଲଦାରକୁ, ସେ 6,00,000 ତା ଉପରେ ଫାଇନ୍ ବି କରିଥିଲେ, ଆଉ ଆଡ଼ଭାନ୍ସ ଇରେ ସେଟା କନଭର୍ସନ୍ ବି କରାଯାଇଥିଲା, କିନ୍ତୁ ସେଟା ପ୍ରକୃତରେ ଆସ୍ ପଣ୍ଡ ହେବା କଥା, ମାଉଣ୍ଟେନ୍ ହେବା କଥା ନୁହେଁ। ସେ ଉପରେ ଯଦି କିଛି କମ୍ପ୍ଲେନ୍ ଆସେ ତାହେଲେ ଆକୁ ସେଟା ଆମେ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯିବ। ଓକେ, ଥ୍ୟାଙ୍କ ୟୁ ସାର୍। ତେବେ ସରକାରୀ ନିୟମ କାନୁନକୁ ଦଳି ଚକଟି ନିଜର ମନମାନି ଚଳାଉଥିବା ଏହି ବିରଜା ଷ୍ଟିଲ୍ କମ୍ପାନୀ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।